ହୃଦୟରୁ କୁହନ୍ତୁ ଲକ୍ଷ୍ମୀ ନାରାୟଣଙ୍କର ଜୟ ହେଉ। ବନ୍ଧୁଗଣ, ଆଜି ପବିତ୍ର ଭାଗବତ ଜନ୍ମରେ ପ୍ରଭୁ ନାରାୟଣଙ୍କର ଏହି ପବିତ୍ର ମନ୍ତ୍ରକୁ ଯେଉଁ ବ୍ୟକ୍ତି ସଚ୍ଚା ହୃଦୟର ସହିତ ଶ୍ରବଣ କରେ ବା ଧ୍ୟାନ କରେ, ତାହାର ସମସ୍ତ ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହୋଇଥାଏ। ଏହା ସହିତ ଯଦି ଏହି ମନ୍ତ୍ରକୁ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଜପ କରନ୍ତି, ତେବେ ପ୍ରଭୁ ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ସହିତ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିଥାନ୍ତି। ତେବେ ବନ୍ଧୁଗଣ, ସମସ୍ତ ସମସ୍ୟାର ନିବାରଣ ଭଗବତ ଗୀତାରେ ବର୍ଣ୍ଣିତ ଅଛି। ସେଥିପାଇଁ ଭଗବତ ଗୀତାର ଜନ୍ମ ଉତ୍ସବରେ ପ୍ରଭୁ ନାରାୟଣଙ୍କର ଏହି ମନ୍ତ୍ରକୁ ଧ୍ୟାନର ସହିତ ଶ୍ରବଣ କରନ୍ତୁ। ଏବଂ ଯଦି ଆପଣ ପ୍ରଭୁ ନାରାୟଣଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଓମ୍ ନାରାୟଣ ନମଃ ନିଶ୍ଚିନ୍ତ ରୂପରେ କମେଣ୍ଟ କରନ୍ତୁ। ତେବେ ମନ୍ତ୍ରଟିକୁ ଆରମ୍ଭ କରିବା, ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ନମଃ ଭଗବତୀ ବାସୁଦେବାୟ, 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 ଓମ୍ ନମଃ ଭଗବତୀ ବାସୁଦେବାୟ,
नमो भगवते वासुदेवाय। ओम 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 नमो भगवते
वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम लक्ष्मी नारायण नमः। प्रिय बंधुगण, आज पवित्र भागवत जन्म रे आपण मनको शुभेच्छा। बंधुगण, आज प्रभु भगवान श्रीकृष्ण ही भागवतर जन्म करिथिले। प्रभु नारायण आम सनातन धर्मर श्रेष्ठ ग्रंथ हेउछि गीता भागवत, जहाँ एक पवित्र नुहे, जहाँ आम जीवनर प्रत्येक मनुष्यर जीवनर मार्गदर्शन अटे। तेबे कथारे एक लोकवाणी अच्छे, समस्ते जानिथिबे, रुजु न रुजु खा पिता
ଏବଂ ବୁଝୁ ନ ବୁଝୁ ପଢ଼ ଗୀତା। ସେହିପରି ଭାଗବତର ମଧ୍ୟ ମହତ୍ଵ ରହିଛି। ଆପଣମାନେ ଯଦି ପ୍ରତ୍ୟେକ ଦିନ ଭାଗବତର ଧ୍ୟାନ କରି ପ୍ରଭୁ ନାରାୟଣଙ୍କୁ ଧ୍ୟାନ କରି ଭାଗବତ ପାଠ କରିବେ, ତେବେ ଏହି ସଂସାର ରୂପକ କଷ୍ଟମୟରୁ ଆପଣ ବାହାରିବାର ବାଟ ନିଶ୍ଚିନ୍ତ ପାଇବେ। ଏହି ସଂସାରରେ ଯେଉଁ କଷ୍ଟ ଭୋଗ କରୁଛନ୍ତି ତାହା ନିଶ୍ଚିନ୍ତ ଲାଘବ ହେବ ଏବଂ ଆପଣଙ୍କୁ ଏହି ସଂସାରରେ ବଞ୍ଚିବାର ମୂଳ ମୂଲ୍ୟ ମଧ୍ୟ ପ୍ରଭୁ ନାରାୟଣଙ୍କର ଏହି ଭାଗବତରୁ ବୁଝା ପଡ଼ିଯିବ। ପବିତ୍ର ଧର୍ମ ଗ୍ରନ୍ଥ ଭାଗବତ ଆମ ଜୀବନର ମାର୍ଗଦର୍ଶନ ଅଟେ। ତେବେ ଏହାକୁ ସମସ୍ତଙ୍କର ପୂଜା ଘରେ ରଖିବା ଉଚିତ ଏବଂ ଏହା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଏହାର ଶ୍ରବଣ ବା ପଠନ କରିବା ଉଚିତ। ଏହାଦ୍ୱାରା ମନୁଷ୍ୟ ଜୀବନକୁ ସଠିକ୍ ମାର୍ଗ ପରିଦର୍ଶନ ହୋଇଥାଏ। ତେବେ ଭଗବତ ପାଠ ନିଶ୍ଚୟ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ସର୍ବେ ଭବନ୍ତୁ ସୁଖୀ ନମଃ।